माने एना दिखला रहिना केते समय तक गलानी तेबे मु जा कहबी तमार समस्त कर मन देखि सुनिबा हेलो ठीक अछि संगति ए बोला हेलो आहा की सुंदर बाउला मोरा नदीर पानी लागे केड़े मधुरा हे संगत मोरा नाई को देखी मु गाधिमी बोली ए संग हेला ना मन आतुरा संगति हेलो सुला जाई मते सतरा हेला ना मन हुए छन छन हलदी साबुन माखी देले दी हेला जे जाए चौबन सुला जाई मते सतरा हेला ना मन हुए छन छन हलदी साबुन माखी देले दी हेला जे जाए चौबन आई तू तर पानी झली जाऊ छे
ଶୁଣିଲା ତୁମ ମନର କଥା ହାଲୋ ହେଲେ ସାଙ୍ଗତି ତମେ କିଛି କହିବନି କହିବୁଲୋ ଆଲେ ପାଉ ତମେ ନା କାହିଁକି କେଜାଣି ଆମକୁ ଦିନକୁ ଦିନ ଭୁଲି ଯାଉଛ ହେଲା ଦେଖ ଦେଖ ତମମାନେ ସବୁ କଣ ଯେ କହିବାକୁ ଚାହୁଁଛ ଦେଖ ସାଙ୍ଗତି ତମେ ଯାହା ସବୁ ଭାବୁଛ ସେ ସବୁ କେବେ ସତ ହବନି ସତ କିଲୋ ହଁ ସାଙ୍ଗତି ଆଲେ ପାଉ ହଁ ତାହେଲେ ମୋର ଦାଦା ଶୁଣଲ ହଁ ହଁ ମୁଁ ମନ ଧ୍ୟାନ ଦେଖି ଶୁଣିଛି জানি গলু না বুঝি গলু না জানি গলু না বুঝি গলু না সুখী যাই আছে মনটা আমার চাটারে কাজে ধরে হেউছা বাদিরে ধীরে আপু সাথে ভুলি যাউছা বাদিরে ধীরে আপু সাথে ভুলি যাউছা ତମେ ସତରେ ଶୁଣିଛ ତ ଏବଂ ରାଠୁ ରାଠାଙ୍କ ଭଉଣୀ କାଏ ଯେ ହେଉଛ ଭାଇ ମନ ଜାଣି ଭାଇ ତୋର ଭେଟେଇବେ ଗଲା ମାଲି ରାଠୁ ରାଠାଙ୍କ ଭଉଣୀ କାଏ ଯେ ହେଉଛ ଭାଇ ମନ ଜାଣି ଭାଇ ତୋର ଭେଟେଇବେ ଗଲା ମାଲି फूल का फूल भवा साथे रही का बाकेते सब पहले भर जाऊ छे वो फूल चकेते राजा नंदिनी चाड़ा गुमारी राजा नंदिनी चाड़ा गुमान आमा कथा जाओ मानी मा तुझा ठाणे का धोदे हेउजा अपा धीरे धीरे आम तू साथे लबू जाऊजा अपा धीरे धीरे आम तू साथे लभूली जाऊजा ଆରେ ଆପା ହଁ ତମେ ଶୁଣିଲ ତ ହଁ ହଁ ମୁଁ ତ ବୁଝିପାରୁଛି ତମେ କଣ ଯେ କହିବାକୁ ଚାହୁଁଛ ସତରେ? ହେଲେ ସାଙ୍ଗତି ହଁ, ତମମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଉନି ହଁ ତମେ ଯାହା ସବୁ ଭାବୁଛ କେବେ ସତ ହବନି ତାହା ହେଲେ ସାଙ୍ଗତି ହାଲୋ। ସମୟ ତ ଗଡ଼ିବାରେ ଲାଗିଛି ତେଣୁ ଆମେ ଶୀଘ୍ର ଶୀଘ୍ର ଗାଧୋଇ ପଡ଼ି ଘରକୁ ଫେରିଯିବା ଠିକ ଅଛି ଲୋ
ଭାସି ଯାଉଛନ୍ତି ରକ୍ଷା କର। ଆରେ କଣ ହେଲା ଭଉଣୀ ମାନେ ଏତେ ଜୋରରେ ଚିତ୍କାର କରୁଛ କାହିଁକି ଯେ? ଆମ ବାପା ନା ପାଣିରେ ଭାସି ଯାଉଛନ୍ତି, ତାକୁ ଶୀଘ୍ର ରକ୍ଷା କରନ୍ତୁ। କଣ ପାଣିରେ ଭାସି ଯାଉଛନ୍ତି? ହଁ। ଆରେ ପାଣି ପହଁରା ଜାଣିନାହାନ୍ତି, ତାରେ ପାଣିରେ ଡେଇଁଲେ କାହିଁକି? ସେ ସବୁ ପ୍ରଶ୍ନର ଏବେ ଉତ୍ତର ଦେବା ସମୟ ନାହିଁ, ତମେ ଶୀଘ୍ର ରକ୍ଷା କର। ତମେ ସତ କହୁଛ ନା? ହଁ। ଓ ଭାସି ଯାଉଛନ୍ତି, ଚାଲ ଚାଲ ବିପଦ ତାଙ୍କୁ ଉଦ୍ଧାର କରିବା ଦରକାର। ଠିକ ଅଛି, ସମସ୍ତେ ମିଶିକି ଉଦ୍ଧାର କରିବା। ଚାଲ ଶୀଘ୍ର ଚାଲ।